ଭାନୁମତୀ ଦେବୀ ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ଏକ ସୁପରିଚିତ ନାମ। ଦୀର୍ଘ ଦିନ ଧରି ଓଡ଼ିଆ ଚଳଚ୍ଚିତ୍ରକୁ ସମୃଦ୍ଧ କରିବାରେ ଯେଉଁ କେତେଜଣ ମହିଳାମାନଙ୍କର ଅବଦାନ ଅଛି, ସେମାନଙ୍କ ମଧ୍ୟରୁ ମହିଷୀ ମହିଳା ଭାନୁମତୀ ଦେବୀ ଅନ୍ୟତମ। ତାଙ୍କ ମୁହଁରୁ ଶୁଣିବା ସେ କ'ଣ କୁହନ୍ତି ତାଙ୍କ ଅଭିନୟ ଜୀବନ ବିଷୟରେ। ବର୍ମାରେ ଆପଣ ଜନ୍ମ ହେଲେ, ବର୍ମାରୁ ଏଠିକି ଆସିଲା ପରେ 7 ବର୍ଷ ବୟସରେ ଗୀତ ଗାଇବା ଆରମ୍ଭ କରିଥିଲେ, ତାପରେ 14 ବର୍ଷରେ ନାଟକର ଅଭିନୟ କଲେ, କେମିତି କ'ଣ ସୁଯୋଗ ପାଇଲେ? ଆପଣଙ୍କର ୱାର୍ ଫଣ୍ଡ ପାଇଁ ଡ୍ରାମା ହେଲା, ସେତେବେଳେ ସତ୍ୟନାରାୟଣ ପଣ୍ଡା ଗୁରୁ ଆଲାଖଣ୍ଡି ରାଜଗୁରୁ ରାଜାଙ୍କର, ସିଏ କେମିତି ଜାଣିପାରିଲେ ଯେ ଝିଅଟି ଭଲ ଗୀତ ଗାଉଛି, ତେଣୁ ସିଏ ନେଇକି ରୋଲ୍ ଦେଲେ। ଆପଣଙ୍କର ଚନ୍ଦ୍ରଗୁପ୍ତ ସେଥିରେ ଆତ୍ରେୟ ଭୂମିକାରେ ମୋତେ ରୋଲ୍ ଦେଲେ, ଖାଲି ଗୀତଟେ। ତାପରେ ତୁଳସୀ ଯେମିତିଆ ଦୁଇ ପତ୍ରରୁ ବାସେ, ସେମିତି ବାସିଲା କି କ'ଣ ଆଜ୍ଞା ମୁଁ କିଛି ଜାଣିପାରିଲିନି। ଆସି ବାରୁଣ୍ଡୁ ମହାନ୍ତି ଅନ୍ନପୂର୍ଣ୍ଣାର ମୋତେ ନେଇଗଲେ, ସେଠି ଥିଲେ ସେ ଗୁଡ଼ିଆଳିର ଲକ୍ଷ୍ମୀନାରାୟଣ ପାତ୍ର, ବୃନ୍ଦାବନ ପାତ୍ର, ଆଦିନାରାୟଣ ପାତ୍ର, ସତ୍ୟନାରାୟଣ ପାତ୍ର, ଏ ଚାରି ଭାଇ ଥିଲେ। ସେମାନେ ଜାଣିପାରିକିରି ଖବର କରିବାରୁ ସେ ଆସି ମୋତେ ନେଇଗଲେ। ଅନ୍ନପୂର୍ଣ୍ଣାରେ ଆପଣ ପ୍ରାୟ କେତେ ଖଣ୍ଡ ନାଟକ ଅଭିନୟ କରିଛନ୍ତି, ଆଉ କେଉଁ କେଉଁ ଚରିତ୍ରରେ ଆପଣ ଅଭିନୟ କରିଛନ୍ତି? ପ୍ରାୟ 150-200 ନାଟକରେ ମୁଁ ଅଭିନୟ କରିଛି, ସବୁଗୁଡ଼ିକ ମୋତେ ଭଲ ଲାଗେ ନାଟକ। ବିଶେଷ କରି ଲକ୍ଷ୍ୟ ହୀରା, କଂସା କବାଟ, କୁଳ ଚନ୍ଦ୍ରମା, ବାଡ଼ୁଅ ଝିଅ, ମାଣିକ ଯୋଡ଼ି, ଏମିତି କେତେ ବହି ସବୁ ଅଛି। ଆଖି ଭୁଲା ଏସୁ ଆଗ ଆଉ କହ କାହିଁକି, ମୁହଁ ଫୁଲା ମିଛେ ଭୋଲା କହ କହ କାହିଁକି, ମହୁ ମଖାଏ ବଦନୀ ବିଷ ଲଖା ତ ମରମି, ଜିହା ଯିଏ ଯାହା ତା ଭାବେ ସେ ଭୁଲିଗଲ କି ଭରମି, ଜାଣି ଗୋ ଜାଣି ଚାତୁରୀ ଆଉ କାହିଁକି। ଗୀତ ବୋଲୁଥିଲେ ଆପଣ, ନାଟକରେ ଅଭିନୟ କଲେ, ଏଇଟା ଠିକ, କିନ୍ତୁ ଆପଣ ଅଭିନୟକୁ ଆକୃଷ୍ଟ କାହିଁକି ହେଲେ? ଗୀତ ବୋଲେ ଏବଂ ନାଚ କରେ, ଅଭିନୟ କରେ, ଏ ସବୁଗୁଡ଼ାକ ମିଶିକିରି ମୋତେ ବଡ଼ ହଇରାଣ କରିଦେଲେ, ବହୁତ ବ୍ୟସ୍ତ ହେଇପଡ଼ିଲି ମୁଁ। କେଉଁଟା କରିବି, କେଉଁ ଦିଗରେ ଯିବି ମୁଁ ଆଉ ସ୍ଥିର କରିପାରିଲିନି। ସେସବୁ ବ୍ୟତିବ୍ୟସ୍ତ ହେଇକିରି ମୁଁ କହିଲି ନାହିଁ, ଅଭିନୟ ଦିଗରେ ମୁଁ ଚାଲିଥିଲି। ମୁଁ ଜାଣେନି ଅଭିନୟଟା ରୂପ ଥିବା ଯାଏ, ଆପଣଙ୍କର ଅଭିନୟ ରୂପ ଯୌବନ ଥିବା ଯାଏ, କିନ୍ତୁ ଗୀତ ଆଉ ଡ୍ୟାନ୍ସ ଏଗୁଡ଼ାକ ବୁଢ଼ୀ ହେଲା ପର୍ଯ୍ୟନ୍ତ ମଧ୍ୟ ଚାଲିଥାଏ, ମୁଁ ଏଇଟା ସେତେବେଳେ ଆଉ ଜାଣିପାରିଲିନି। ଯଦି ଆପଣ ସେତେବେଳେ ଜାଣିଥାନ୍ତି, ତାହେଲେ କ'ଣ ଆପଣ ଅଭିନୟକୁ ନ ଆସି କେବଳ ନୃତ୍ୟ ଗୀତ ରହିଯାଇଥାନ୍ତି? ଆଜ୍ଞା, ବର୍ତ୍ତମାନ ମୁଁ ପସ୍ତଉଛି, ଅନୁତାପ କରୁଛି ଯେ ମୁଁ କାହିଁକି ଅଭିନୟ କାହିଁ କଲି, ମୁଁ ନୃତ୍ୟ ଗୀତ ଏଇଥିରେ ମୋ ଜୀବନଟା ମୁଁ ବିତେଇଥାନ୍ତି, କାହିଁକି ମୁଁ ଅଭିନୟ କରିବାକୁ ଗଲି। ତାହେଲେ କ'ଣ ଆପଣ କହୁଛନ୍ତି, ଆପଣ ଯେତେ ଅଭିନୟ କରିଛନ୍ତି ବର୍ତ୍ତମାନ ତାକୁ ନେଇ ଆପଣ ସନ୍ତୁଷ୍ଟ ନୁହନ୍ତି? ସନ୍ତୁଷ୍ଟ ବିଶେଷ ଭାବରେ ହେଇନି, ସବୁ ଅଭିନୟ କିନ୍ତୁ ମୁଁ ଭଲ କରିଛି, ସୁନାମର ସହିତ ଅଭିନୟ କରିଛି, କିନ୍ତୁ ସନ୍ତୁଷ୍ଟ ନୁହେଁ। ତାପରେ କ୍ରମେ ବୟସ ହେଇଗଲା, ଆଉ ରୋଗଗ୍ରସ୍ତ ମଧ୍ୟ ହେଇଗଲି, ଡାଇବେଟିସ୍, ବ୍ଲଡ଼ ପ୍ରେସର। ଆପଣ କହୁଛନ୍ତି ଆପଣ ଅଭିନୟକୁ ନେଇ ସନ୍ତୁଷ୍ଟ ନୁହନ୍ତି, କିନ୍ତୁ ଆଜି ଏଇ ପରିଣତ ବୟସରେ ସେଇ ଅଭିନୟକୁ ମନେ ପକାଇ ଆପଣଙ୍କୁ ଯେଉଁ ସମ୍ମାନ ସବୁ ଦିଆଯାଉଛି, ଆପଣ କ'ଣ ତା ଦେହରେ ବି ସନ୍ତୁଷ୍ଟ ନାହାନ୍ତି? ନାଇଁ, ସେଥିରେ ମୁଁ ସନ୍ତୁଷ୍ଟ ଅଛି, ସେଥିରେ ମୁଁ ଭାରି ଖୁସି ଅଛି। ସେତେବେଳେ ମୁଁ ତ ଭାବିନଥିଲି ଯେ ଏମିତିଆ ସମ୍ମାନିତ ହେବି ବୋଲି, ମାନେ ଆହୁରି କିଛି କରିଥାନ୍ତି ଅଭିନୟ, ଏମିତି ଭାବିକିରି ଟିକେ ଇଏ ହେଇଯାଉଥିଲି, କିନ୍ତୁ ଆଜି ଯେତେବେଳେ ମୋତେ ଏସବୁ ସମ୍ମାନ ମିଳୁଛି ମୁଁ ବହୁତ ଖୁସି, ବହୁତ ଆନନ୍ଦ। ନାଟକରୁ ଆପଣ ଚଳଚ୍ଚିତ୍ରକୁ କେମିତି ଆସିଲେ? ମୋତେ ଆସି ଦେଇକିରି ଗଲେ, ସବୁ ଖବର ପାଇଲି, ଯେମିତିକା କାର୍ତ୍ତିକ କୁମାର ଘୋଷ, ବାବୁଲାଲ ଯୋଶୀ, ଏମାନେ ସବୁ ଯେତେବେଳେ ଜାଣିଲେ
ଏ ଝିଅଟା ଭଲ ଅଭିନୟ କରୁଛି, ତେଣୁ ସେ ଆସି ମୋତେ କଣ୍ଟ୍ରାକ୍ଟ କରି ନେଇଯିବେ। ଧୀର ବିଶ୍ୱାଳ ସବୁ କଣ୍ଟ୍ରାକ୍ଟ। କୁହାଯାଏ ଯେ ଆପଣମାନେ ସେ ସମୟରେ ଯେଉଁ ମଞ୍ଚ ଅଭିନୟ କରୁଥିଲେ, ଆଉ ମଞ୍ଚରୁ ଛାଡ଼ିକି ଆପଣମାନେ ଯେଉଁ ଚଳଚ୍ଚିତ୍ରକୁ ହେଲେ, ସେତିକିବେଳେ ମଞ୍ଚ ମରିଗଲା, ଏ କଥା ଆପଣ ସତ? ନା ନା, ସତ ନୁହେଁ। ମଞ୍ଚ ଅଭିନୟ ଚାଲିଥିଲା, ଏଣେ ସିନେମା ଜଗତ ବି ଚାଲିଥିଲା, କିନ୍ତୁ ମଞ୍ଚରୁ ତ ଚାହିଦା କମିଗଲା। ନା କମିଗଲା କ'ଣ, ନା ତାକୁ ପରିଚାଳନା କରିବା ପାଇଁ ଲୋକ ରହିଲେନି, ତା ଦାୟିତ୍ୱ ନେବା ପାଇଁ ଲୋକ ରହିଲେନି, ସରକାରଙ୍କର ମଧ୍ୟ ସେମିତିଆ କିଛି ଅବଦାନ ହେଲାନି, ତେଣୁ ମଞ୍ଚ କମିଗଲା। ଆପଣ ଚଳଚ୍ଚିତ୍ରରେ ଅଭିନୟ କଲା ପରେ ସେ କଳାଧଳା ଚଳଚ୍ଚିତ୍ର ହିଁ ଆପଣ ବହୁତ ଅବସର ନେଇଯାଇଛନ୍ତି, ଆପଣ ରଙ୍ଗୀନ ଯୁଗକୁ ଆସିନାହାନ୍ତି। ମୋତେ ନେଇନାହାନ୍ତି, ଆପଣଙ୍କର ଯେଉଁ କଳାକାର, ଯେଉଁ ଯୁବଗୋଷ୍ଠୀ, ସେମାନେ ଟିକେ ପଛେଇଲେ ଆଉ ନେଲେନି, ସେଥିପାଇଁ ମୁଁ ଗଲି। ଚଳଚ୍ଚିତ୍ର, ମଞ୍ଚ, ଗୀତ ଗାଇବା, ସବୁକିଛି ଆପଣ କଲେ, କିଛି ମନରେ ଆଉ ଅବଶୋଷ ରହିଯାଇଛି କି? ନାଇଁ, ଅବଶୋଷ ରହିକରି ବି କିଛି ଲାଭ ନାହିଁ, କାରଣ ସେ ସମୟ ନାହିଁ, ସେ ବୟସ ନାହିଁ, ସେ ଆଗ୍ରହ ନାହିଁ, ଏଇ ଯେଉଁ ସବୁ ମୋତେ ମିଳୁଛି ଏଇଥିରେ ମୁଁ ଭାରି ଖୁସି, ଭାରି ଆନନ୍ଦ ଅନୁଭବ କରୁଛି। ଆପଣଙ୍କ ସମୟରେ ଚଳଚ୍ଚିତ୍ର ଯାହା ସବୁ ତିଆରି ହେଉଥିଲା ସବୁ ଉପନ୍ୟାସ ଉପରେ ଆଧାରିତ ଥିଲା ପ୍ରାୟ, ଏବେ ଯେଉଁ କାହାଣୀ ସବୁ ଚାଲିଛି ଆପଣ ସେ ଚଳଚ୍ଚିତ୍ର ଦେଖୁଛନ୍ତି, ଆଉ ଦେଖିଲା ପରେ କ'ଣ ଭାବୁଛନ୍ତି? ଏବେ ମଝିରେ ଯେଉଁ ଚଳଚ୍ଚିତ୍ର ସବୁ ହେଉଥିଲା ବିଶେଷ ଭଲ ଲାଗୁନଥିଲା, ବର୍ତ୍ତମାନ ଯେଉଁ ଚଳଚ୍ଚିତ୍ର ହେଉଛି ଭଲ ହେଉଛି, ଭଲ ହବ। ମଞ୍ଚରୁ ହିଁ ଆପଣମାନେ ଚଳଚ୍ଚିତ୍ରକୁ ଆସି ଚଳଚ୍ଚିତ୍ରର ଗୋଟିଏ ସୁଯୋଗ ସୃଷ୍ଟି କଲେ କି ଚଳଚ୍ଚିତ୍ର ତିଆରି ହେଇପାରିବ, ସେମିତି ବର୍ତ୍ତମାନ ସେଇ ମଞ୍ଚକୁ ବଞ୍ଚାଇବା ପାଇଁ ଆପଣ ଜଣେ ପୁରୁଣା ମଞ୍ଚ ଅଭିନେତ୍ରୀ ହିସାବରେ କ'ଣ ମନ୍ତବ୍ୟ ଦେବେ? ମଞ୍ଚ ଚଳାଇବା ପାଇଁ ସେମିତି ଲୋକ ଦରକାର, ଆଉ ଟଙ୍କା ଦରକାର, ଟଙ୍କାଟା ହେଲା ବଡ଼ କଥା। ବର୍ତ୍ତମାନ ଯେଉଁ ଯୁଗ ହେଲାଣି, ଦରଦାମ ଯେମିତି ହେଲାଣି, ବିଶେଷ ଭାବରେ ଟଙ୍କା ନହେଲେ ମଞ୍ଚ ଚଳିପାରିବନି। ସେତେବେଳେ କ'ଣ, ରଜା ରାଜୁଡ଼ା ସବୁ ଥିଲେ, ସିଏ ଚଳାଉଥିଲେ, ବର୍ତ୍ତମାନ ସରକାର ତାକୁ ଚଳେଇ, ତାହେଲେ ଚଳେଇ। ଧନ୍ୟବାଦ।